ओम नमो भगवते वासुदेवाय। अष्टाविंशोऽध्यायो। मैत्रेय उवाच। तदन्ते शृण हे विदुर संवादसे पुरञ्जनर। नारद उवाच। नारद कहन्ति राजन एबे कहिबा वीर शुण। जवन अधिपति सेहि ताहार नाम भय कहि। सैन्यादि व्याधि गणे तार संगते थान्ति निरन्तर। प्रज्वल काल कन्या बेनी एहांक संगे नृपमणि। ए सर्व संगते चलन्ति जे दिगे विजय नृपति। से एक दिने नृपवर संगते सैन्य जे प्रज्वर। से महाभ्रमण करन्ते देखिला काल कर्मगते। से पुरे थिला पुरञ्जन ता बेगे बेढिले राजन। से पुरे द्वारी जीर्ण हि निरते पुर द्वारे थाई। ए पंचभूते देह जेते जाकु न छाड़े कदाचिते। ब्रह्मांड मध्य देह बही ताकु जीणन्ता केहि नाही। ब्रह्मादि मुनि सुर देवा भय करन्ति ताकु सेवा। ताकु जीणन्ता जे बाजन ताकु जीणन्ता के बाजन। निश्चिन्ते रहे निज स्थान अज्ञाने से पुरे पशिले। से पुरे पुरञ्जन थिले जे काल कन्या संगे थिला। सत्वरे से पुरे पशिला। से नारी जारे स्परशई से प्राणी उठी न पारई। आगे से नारी प्रवेशिला जेते जवन बल थिला। से सर्वद्वार मार्गे गले प्रवेशी पुर विनाशिले। पुर उजाड़ी भय करी से पुरञ्जन दण्डधारी। बहुत संताप से कला निर्बले शंकित रहिला। से राजा क्रोधे अभिमानी देखिला सुकुटुम्ब हानि। स्नेहानुबन्धे न छाड़ई आकुले संतापे शोचई। से काल कन्या आसिबे गे राजा को कोल कला बेगे। तार स्परशे महाराय होइला नष्ट कान्तिकाय। कृपण विषये राजन होइला असंग पाइण।
ପ୍ରତିଜ୍ଞା ହେଲା ତାର ନାଶ, ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ, ରାଜାର ସମ୍ପଦ ନାଶିଲେ। ସେ ପୁର କ୍ଷୀଣ ଦେଖି ତୀର, ସେ ପୁର କ୍ଷୀଣ ଦେଖି ତାର, ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ କହି, ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେଉଁ ପ୍ରୀତି, ଦେଖିଲା ଅସ୍ନେହ ନୀତି। ଆତ୍ମାକୁ ଜରାଗ୍ରସ୍ତ କଲା, ପଞ୍ଚାଳ ବିଷୟତା ଗଲା। ଦୁରନ୍ତ ଚିନ୍ତା ପାଇ ରାୟ, ନ ଦେଖି ତରିବା ଉପାୟ। ସେ କନ୍ୟା ବିଷୟେ ନିର୍ବଳ, ଏକାନ୍ତେ ଝୁରେ ମହୀପାଳ। ଦୁର୍ବଳ ଦେଖି ନିଜ ଦେହ, ଛାଡ଼ିଲେ ପୁତ୍ର ଆଦି ସ୍ନେହ। ସୁପୁର ଲୋକ ଚିନ୍ତା କଲା, ସେ କାଳ କନ୍ୟା ଏହା କଲା। ସେ ପୁର ଛାଡ଼ିବାରେ ମନ, ରୋଦନ କରେ ଅନୁକ୍ଷଣ। ନ ପାରେ ସହି ଦୁଃଖ ଘୋର, ନିଶ୍ଚୟ ଛାଡ଼ିବି ଶରୀର। ଆତୁରେ ଭାଳଇ ନୃପତି, ଭ୍ରମନ୍ତା ହେଲା ବୁଦ୍ଧି ଅତି। ଭୟରେ ଅଗ୍ରଜ ପ୍ରଜ୍ୱର, ଆଚ୍ଛାଦି ରହିଲା ସେ ପୁର। ସେ ସର୍ବେ ପୁର ମାର୍ଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ସାନ ଭ୍ରାତାର ପ୍ରିୟ ଅର୍ଥେ, ସେ ପୁର ବହିଲା ତ୍ୱରିତେ। ପୁର ଦହନ ଯହୁଁ ହେଲା, ସେ ରାଜା ମହାଭୟ କଲା। ସେ ପୁରେ ଯେତେ ଦାସୀ ଥିଲେ, ସେ ସର୍ବେ ଭୟରେ କମ୍ପିଲେ। ଯବନ ପୁର ଦେଲେ ଦହି, କାଳ କନ୍ୟାର ପକ୍ଷ ବହି। ଭୟେ ନ ପାରନ୍ତି ରହି, ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନ ପୁର ନେଲେ ବେଗେ, ସେ କାଳ କନ୍ୟା ଘେନି ସଙ୍ଗେ। ଭୟରେ ଅଗ୍ରଜ ପ୍ରଜ୍ୱର, ପୁର ନାଶିଲେ ବେଗେ ତାର। ଦେଖିଣ ବିଷାଦେ ନୃପତି, ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ, ପୁର ଛାଡ଼ିବା କଲା ମନ। ଯେସନେ ବୃକ୍ଷ କ୍ରୋଟହି, ଅନଳ ତେଜେ ତାପେ ଦହି। ସେ ଯେନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ, ଯେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ନ ଚଳିଲେ, ପୌରୁଷେ ଗନ୍ଧର୍ବେ ହାରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ, କଣ୍ଠ ନିରୋଧି କଲେ କୋପେ। ମୂଢ଼କୁ ମତି ସେ ରାଜନ, ନ ତେଜି କରଇ ରୋଦନ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନୁ ବଞ୍ଚିବେ କେମନ୍ତେ।
ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ ସ୍ୱପତ୍ନୀ ସହିତେ ରାଜନ ଅନେକ କରନ୍ତି ରୋଦନ ମୁଁ ଏବେ ନିଶ୍ଚୟ ମରିବି ଏ ବହୁ ଦୁଃଖ ନ ସହିବି ମୋର ଭାବେ କାମିନୀ ବାଳିବ ଏ କୁଟୁମ୍ବ ଘେନି ବାଳକେ ହୋଇବେ ଅନାଥ ତା ଦେଖି ରୋଦିବେ ବହୁତ ମୋନ୍ତେ ସର୍ବେ ମରିବେ କିବା ଭଖିବେ କାହିଁ ଥିବେ ଯେହ୍ନେ ସମୁଦ୍ର ମଧ୍ୟେ ନାବ ଲଗ୍ନେ ନାଶନ୍ତି ପ୍ରାଣୀ ସର୍ବ ଏମନ୍ତେ ଭାଳନ୍ତି ରାଜନ କାଳ ହୋଇଲା ଅବସାନ ଯଜ୍ଞାଦି ପୁଣ୍ୟ କର୍ମ ଯେତେ କରଣେ ନୋହିଲେ ସମର୍ଥେ କାମ୍ୟ କର୍ମକୁ ତ୍ୟାଗ କରି ଅନେକ ପଶୁ ଥିଲା ମାରି ସେ ଦୋଷ ମନେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ ବଳେ ବେଢ଼ିଲେ ପଶୁଗଣ ନାନାଦି ଅବସ୍ଥା କରିଣ କୃଷ୍ଣ ଭାବେ ମୂଢ଼ମତି ଏଣୁ ନରକେ ହେଲା ଗତି ଈଶ୍ୱର ବାକ୍ୟ ବେଦବାଣୀ ସେ ଜ୍ଞାନ ତେଜିଲା ନ ଜାଣି ତେଣୁ କର୍ମାନୁସାରେ ତାର ଜନ୍ମିଲା ବିଦର୍ଭ ମନ୍ଦିର ସେ ରାଜା ମରଣ ସମୟେ ସ୍ତ୍ରୀଲିଙ୍ଗ ଭାବିଲା ହୃଦୟେ ତେଣୁ ସେ ପ୍ରମୋଦା ହୋଇଲା ପୁରୁଷ ଅଙ୍ଗ ପ୍ରତେଜିଲା ସେ ରାଜା ସଙ୍ଗ ତେରା ଜନ ଯୁଧେ ଜିଣିଲା ରାଜଧନ ସେ ପ୍ରତିବ୍ରତା ସଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ ଏଣୁ ସୁସଙ୍ଗେ ମୋକ୍ଷ ପ୍ରାଣୀ ଜ୍ଞାନେ ଭକତି ପରିମାଣୀ ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି ମଳୟ ଧ୍ୱଜ ନାମେ ରାଜା ସେହି ବୈଷ୍ଣବ ମହାତେଜା କନ୍ୟାର ରୂପ ଗୁଣ ଗୁଣୀ ଚିତେ କଳ୍ପିଲା ନୃପମଣି ସେ କନ୍ୟା ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା ସେ ରାଜା ସଙ୍ଗ ତେରା ଜନ ଯୁଧେ ଜିଣିଲା ରାଜଧନ ବଳେ ହରିଣ ତା ଦୁଲଣୀ ବିବାହ କଲା ନୃପମଣି ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ ଶ୍ରୀକୃଷ୍ଣ ରୁଚି ସେ ବାପର ତା ନାମ ଦେଲା ନୃପବର ଶପଥ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ ଶ୍ରବଣ କୀର୍ତ୍ତନ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି ଏକୁ ଅନେକ ତାହାଙ୍କର ଅର୍ବୁଦ କୁମାର ବଂଶର ସଂଖ୍ୟା ତା ନ ଯାଇ ଅସଂଖ୍ୟ ପ୍ରମିତ ହୋଇ ସେ ସର୍ବେ ମହି ଭୋଗ କଲେ
ଆନନ୍ଦେ କୃଷ୍ଣଙ୍କୁ ଭେଟିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନ ବଳେ ଧ୍ରୁବବତା। ଅଗସ୍ତ୍ୟ ତାର ବିଭା ଦେଲେ ତା ଗର୍ଭେ ଦୃଢ଼ଚ୍ୟୁତ ହେଲେ। ମଳୟ ଧ୍ୱଜ ରାଜ ଋଷି ପୁତ୍ରକୁ ଡକାଇଲେ ବସି। ବିଭାଗ କରି ରାଜଖଣ୍ଡ ପୁତ୍ରକୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନରସ୍ୱାଇ ରହିଲେ କୁଳାଚଳେ ଯାଇ। ତାର ବୈଦର୍ଭୀ ନାମେ କାୟା ତାର ବୈଦର୍ଭୀ ନାମେ ଜାୟା। ଛାଡ଼ିଣ ଗୃହ ସୁତ ମାୟା ସେ କାଳ ପଛେ ଗଡ଼ାଇଲା। ସୁଧାଂଶୁ ପ୍ରାୟ ଶୋଭା କଲା ସେ କୁଳାଚଳ ଗିରିବର। ସକଳ ତୀର୍ଥଙ୍କ ମନ୍ଦିର ତୀର୍ଥଙ୍କ ନାମ ଏକ ଏକ। ଯେ ତାମ୍ରପର୍ଣ୍ଣି ବଟୋଦକ ଅପରେ ଚନ୍ଦ୍ର ରସାନାମ। ଏ ଆଦି ପୁଣ୍ୟ ତୀର୍ଥ ଧାମ। କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ। ସେ ପୁଣ୍ୟ ତୀର୍ଥ ଜଳେ ନୀତି ସେ ପୁଣ୍ୟ ତୀର୍ଥ ଜଳେ ନୀତି। ସ୍ନାନାଦି ମାର୍ଜନା ସାରନ୍ତି ଦୁରନ୍ତ ବାହ୍ୟାନ୍ତରେ ମଳ। ସେ ଜଳେ ହୋଇଲା ନିର୍ମଳ ତପସାଧନେ ଅତିରେକ। ଭକ୍ଷଣ ଫଳ ମୂଳ ଶାକ ପୁଷ୍ପ ପଳାଶ ପତ୍ର ଜଳ। ତୃଣାଦି ଶଯ୍ୟାରେ ନିଶ୍ଚଳ କଠୋର ତପ ଆଚରିଲା। ଶରୀର ତାପେ ଶୁଖାଇଲା ଶୀତ ଉଷ୍ମାଦି ତ୍ରୟ ତାପ। କ୍ଷୁଧା ପିଶାଚା ତେଜି ଭୂପ ଦୁଃଖ ସୁଖାଦି ଶ୍ରମେ ତାରେ। ଶୋକେ ହରସ ଏକାକାରେ ଏ ରୂପେ ସୁଧା ଧନ କଲେ। ବ୍ରହ୍ମରେ ଆତ୍ମା ନିବେଶିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସେ ଯୋଗ ବଳେ ଯୋଗେଶ୍ୱର। ତାହାର ପତ୍ନୀ ଯେ ରୋଦିଲା ଆପଣା ମନେ ବିଚାରିଲା। କାଷ୍ଠକୁ ଢାଇ ଅଗ୍ନି ଦେଲେ ପତି ପତ୍ନୀ ମଧ୍ୟେ ପଡ଼ିଲେ। ତକ୍ଷଣେ ବିପ୍ରେକ ମିଳିଲେ ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି କହେ ପ୍ରବୋଧ ଶାନ୍ତ କରି। ଶୁଣ ସୁନ୍ଦରୀ ମନୋହାରୀ କେ ତୁମ୍ଭେ କାହାର ବାନାରୀ। ମୋ ପୂର୍ବ ସଖା ଯେ ତୋହର ତୁ ଜୀବ ଆତ୍ମା ଅଟୁ ମୋର। ତୁ ଆମ୍ଭ ଏକ ବେଣୀ ହଂସ ଏ ମାନସରେ ନିର୍ତ୍ୱବାସ। ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ଏ ମୋହି ଭୋଗରେ। ପ୍ରବେଶ ଏ ସୂର୍ଯ୍ୟ ମଣ୍ଡଳ ଏଥେ ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ନାରୀ ଏକ ଥିଲା ସେ ତୋର ମନ ବନ୍ଦୀ କଲା। ତୋ ବଶେ ନୁହେଁ ତାୟତ ମିଥ୍ୟା ବିଳାପ ଭ୍ରମଚିତ। ସେ ନଗ୍ରେ ପଞ୍ଚ ଉପବନ
ସେ ନବଦ୍ୱାରେ ଶୋଭାବନ। ରକ୍ଷଣେ ଏକ ଦ୍ୱାରପାଳ, ସେ ତ୍ରୟ କୋଠରୀ ବିଶାଳ। ଅପରେ ଅଛି କୂଳ ଅଷ୍ଟ, ବସଇ ଭୋଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି, ସେ ଏକ ନାରୀ ରୂପବତୀ। ସେ ପଞ୍ଚ ଇନ୍ଦ୍ରିୟ ବିଷଏ, ଆରାମ ତହିଁରେ ନିଶ୍ଚଏ। ଏକଇ ପ୍ରାଣ ତହିଁ ଦ୍ୱାରୀ, ସେ ନବଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜମାନ, ଏକବିଂଶ ତହିଁ ସଦନ। ମନ ଇନ୍ଦ୍ରିଗଣ ପ୍ରଞ୍ଜେଣ, ତହିଁର ଅଷ୍ଟ କୋଶେ ଜାଣ। ଏ କ୍ରିୟା ଶକ୍ତି ତହିଁ ବାଟ, ନାନା ବିଷୟ ତହିଁ ହାଟ। ପ୍ରକୃତି ନବଦ୍ୱାର କରି, ଏ ରୂପେ ହାଟକୁ ବିଚାରି। ଏ ଧର୍ମା ଧର୍ମ ବେନି ଜହିଁ, କ୍ରୟ ବିକ୍ରୟ ନୃତ୍ୟ ତହିଁ। ସେ ହାଟେ ସ୍ତ୍ରୀ ବୃଦ୍ଧ ଥିଲା, ତୋ ମନେ ତାବ ସେ କିଣିଲା। ତୁ ଭୋଗ କଲୁ ତାକୁ ତହିଁ, ତୁ ମୋରେ ସମ୍ପାଦିବୁ କାହିଁ। ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୁହେଁ ତୋର କାନ୍ତ। ଅଟୁ ତୁ ପୁରଞ୍ଜନ ପତି, ତା ଲାଗି ଏ ତୋର ଦୁର୍ଗତି। ଛାଡ଼ ଏ ମାୟା ମୋହ ମତି, ଆମ୍ଭେ ହେବେନି ସୁସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ହେବେନି ଏକ କରି ଚିହ୍ନ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାୟେ। ତୁ ଯେ ଅଧ୍ୟାତ୍ମ ଦିବ୍ୟଜ୍ଞାନ, କହିଲୁ ପରୀକ୍ଷା ବାଦେଣ। ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତେ ନାମ অষ্টাবিংশোऽধ্যায়ঃ। ওম নমো ভগবতে বাসুদেবায়।